नीलाद्रौ शंख मध्ये सतदल कमले रत्न सिंहासनस्थं सर्वालंकार युक्तं नवघन रुचिरं संस्थितं चाग्रजेन भद्राय वाम भागे रथचरण युतं ब्रह्मरुद्रिन्द्य वंद्यं वेदानां सारमीशं स्वजन परिपृतं ब्रह्मदारुं स्मरामि। आजिर भक्ति भरा कार्यक्रम को आपण मानंकु स्वागत। महाप्रभुंकर भक्त विनोद लीला भक्त पाई रत्न सिंहासन त्याग करी आड़प मंडपरे अवस्थान करिछंती महाप्रभु। भक्तंकु दर्शन देबे, भक्तंकर मन को मोहिबे, भक्तंकर कल्याण करिबे। ए भक्त मानंक कथा कहिला बेले महाप्रभुंकर जणे महान भक्त जे होछंती गणपति भट्ट ତାଙ୍କ କଥା ଆମ ସ୍ମରଣରେ ଆସେ। ଆସନ୍ତୁ ଆଜିର ଏହି ପବିତ୍ର ଅବସରରେ ଆମେ ସେ ମହାନ ଭକ୍ତ ଗଣପତି ଭଟ୍ଟଙ୍କର ଗୁଣକୀର୍ତ୍ତନ କରିବା। ଉତ୍ତର ଖଣ୍ଡ କଥାର ସ କର୍ଣ୍ଣାଟ ନାମୀ ଏକ ଦେଶ ଶୀଘ୍ରାମୀ ଅଟେ ତାର ଘର ଜାତିରେ ଅଟେ ଦ୍ୱିଜବର। ଉତ୍ତରାଖଣ୍ଡ ଯେ ଉତ୍ତରରେ ଅବସ୍ଥିତ କର୍ଣ୍ଣାଟ ଦେଶ, ସେ କର୍ଣ୍ଣାଟ ଦେଶର ଯେ ମହାନ ବିଷ୍ଣୁ ଭକ୍ତ ସେ ହେଉଛନ୍ତି ଗଣପତି ଭଟ୍ଟ। ଜାତିରେ ସେ ହେଉଛନ୍ତି ଦ୍ୱିଜବା ବ୍ରାହ୍ମଣ, ନାମ ତା ଗଣପତି ଭଟ୍ଟ, ଭକତ ପଣି ସେ ଗରିଷ୍ଠ। ମହାପ୍ରଭୁଙ୍କର ଯେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ବିଷ୍ଣୁଙ୍କର, ସେ ହେଉଛନ୍ତି ମହାନ ଭକ୍ତ ଗଣପତି ଭଟ୍ଟ। ତାଙ୍କର ଗୁଣ କ'ଣ ନା ନିର୍ଲୋଭୀ ନିର୍ମୋହୀ କୃପାଳୁ ନିରତେ ପର ମଦୟାଳୁ। ନିର୍ଲୋଭୀ ସିଏ, ନିର୍ମୋହୀ ସିଏ, କୌଣସି ଜିନିଷରେ ତାଙ୍କର ଲୋଭ ନାହିଁ କି କୌଣସି ଜିନିଷରେ ତାଙ୍କର ମୋହ ନାହିଁ, ସମସ୍ତଙ୍କ ଉପରେ କୃପା ଏବଂ ପରମ ଦୟାଳୁ ଭାବ ତାଙ୍କର। ସକଳ ଶାସ୍ତ୍ର ଅଛି ପଢ଼ି, ସକଳ ଶାସ୍ତ୍ରରେ ତାଙ୍କର ପାଣ୍ଡିତ୍ୟ ଅଛି ଏବଂ ସଂସାରର ସୁଖଠାରୁ ସେ ନିଜକୁ ଦୂରରେ ରଖନ୍ତି। ଇନ୍ଦ୍ରିୟଗଣ ତାଙ୍କର ସବୁବେଳେ ସଂଯତ ଅବସ୍ଥାରେ ଥାନ୍ତି, କାରଣ ସେ ସବୁବେଳେ ମହାପ୍ରଭୁଙ୍କର ଚରଣ ତଳେ ନିଜ ମନକୁ ଅର୍ପଣ କରିଥାନ୍ତି। ଯେ ମହାପ୍ରଭୁଙ୍କର ପାଦ ପଦ୍ମ ରସରେ ଯିଏ ନିଶ୍ଚଳ ମଧୁପଟିଏ ହୋଇକି ରହିବ, ସେ ବିଷୟଗତ ବାସନା ମଧ୍ୟରେ ସେ କେବେ ବି ସେଥିରେ ସେ ଆତଜାତ ହେବନି, ସେ ବାସନାରେ ସେ କେବେ ବି ସେ ସମ୍ମୋହିତ ହେବନି। ତେଣୁକରି ଗଣପତି ଭଟ୍ଟ ହେଉଛନ୍ତି ସେପରି ଏକ ଭକ୍ତ ଯେ ସବୁବେଳେ ମହାପ୍ରଭୁଙ୍କ ଚରଣ ତଳେ ନିଜ ଶରଣକୁ ରଖିଥାନ୍ତି, ସରକୁ ରଖିଥାନ୍ତି ଏବଂ ସେ ବିଭିନ୍ନ ପ୍ରକାର ଗ୍ରନ୍ଥଶାସ୍ତ୍ର ପଢ଼ି ସେ ଦିନେ ଜାଣିବାକୁ ପାଇଲେ ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ବ୍ରହ୍ମପୁରାଣରେ ସେ ଜାଣିବାକୁ ପାରିଲେ ଯିଏ ହେଉଛନ୍ତି ବ୍ରହ୍ମ, ଯାହାଙ୍କ ଦର୍ଶନରେ ସାକ୍ଷାତ ମୁକ୍ତିଲାଭ କରିଥାଏ ପ୍ରାଣୀ, ସେ ଧର୍ମ ସେଇ ବ୍ରହ୍ମ ଅବସ୍ଥାନ କରିଛନ୍ତି ନୀଳଗିରିରେ। ଏବଂ କିପରି ଭାବରେ ନା ସ୍ଥୂଳ ସ୍ୱରୂପରେ ଯାହାଙ୍କୁ ଆମେ ଦର୍ଶନ କରିପାରିବା, ଯାହାଙ୍କ ନେତ୍ର ସହିତ ଆମେ ନେତ୍ର ମିଶାଇ ପାରିବା, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକନ୍ତି ଲଭନ୍ତି ତକ୍ଷଣେ, ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସାଙ୍ଗେ ସାଙ୍ଗେ ସେମାନେ ମୁଖ୍ୟ ପ୍ରାପ୍ତି କରନ୍ତି। ନଗମୀ ଜମ ଦର୍ଶନ ସକଳ ଶାସ୍ତ୍ରେ ଏ ପ୍ରମାଣ, ଏବଂ ସେ କ୍ଷେତ୍ରକୁ ଯମ ମଧ୍ୟ ଯାହାଙ୍କର ପ୍ରବେଶ ନିଷିଦ୍ଧ ସେ ଯମ ମଧ୍ୟ ପ୍ରବେଶ କରିପାରନ୍ତିନି, ଏପରି କ୍ଷେତ୍ର ଯେ ହେଉଛନ୍ତି ନୀଳାଚଳ ଧାମ ଯେଉଁଠି ବ୍ରହ୍ମ ଅବସ୍ଥାନ କରିଛନ୍ତି।
ମନରେ ବିଚାର କଲେ ଗଣପତି ଭଟ୍ଟ। କହିଲେ ମୁଁ କାହିଁକି ଏ ସଂସାର ଭିତରେ ରହିବି, ଯଦି ମୁଁ ଜନ୍ମ ଗ୍ରହଣ କରିଛି ମୃତ୍ୟୁ ଯଦି ସୁନିଶ୍ଚିତ ତାହେଲେ ମୁଁ କାହିଁକି ମହାପ୍ରଭୁଙ୍କ ପାଖରେ ନିଜକୁ ବିନିଯୋଗ ନ କରିବି, ଏ ସଂସାରରେ କ'ଣ ଅଛି ବିଚାର କଲେ ଗଣପତି ଭଟ୍ଟ। ଦାରା ତନୟ ଧନ ଯେତେ କେଜିବ ମୋହର ସଙ୍ଗତେ, ଦେହେ ସମର୍ଥ ଥିବା ଯାଏ ସବୁରି ବନ୍ଧୁ ହୋଇଥାଏ। ଭାବିଲେ ଗଣପତି ଭଟ୍ଟ, କହିଲେ ଦାରା ବା ପତ୍ନୀ, ତନୟ ପୁତ୍ର, ଇଏ ଏବଂ ଏ ଧନ ସମ୍ପତ୍ତି, ଇଏ କ'ଣ ସବୁବେଳେ ଥିବେ, ସବୁବେଳେ ପାଖରେ ନଥିବେ? ମୁଁ ଯେତେବେଳେ ମୋର ଏ ଦେହ ତ୍ୟାଗ କରିବି ମୋ ସାଙ୍ଗରେ କିଏ ଗମନ କରିବ? କେହି ଗମନ କରିବେନି, ଆସିଛି ଏକା, ଯିବି ମୁଁ ଏକା ସେହି ନ୍ୟାୟରେ। କହିଲେ ମୁଁ ଯଦି ସଞ୍ଚୟ କରିବି ତାହେଲେ ଧର୍ମ ଟିକକ ସଞ୍ଚୟ କରିବି, ଯେଉଁ ଧର୍ମ ମୋ ସହିତ ଯିବ। ତେଣୁ ସେ କହିଲେ ଦେହ ସମର୍ଥ ଥିବା ଯାଏ ସବୁରି ବନ୍ଧୁ ହୋଇଥାଏ। ଯେତେ ପୁଣି ଏ ଦେହ ଉପରେ ବି ଭରସା କରିହେବନି, କାରଣ ଯେତେବେଳ ପର୍ଯ୍ୟନ୍ତ ତୁମର ସମର୍ଥ ଥିବ ତୁମେ ସେତେବେଳ ପର୍ଯ୍ୟନ୍ତ ସମସ୍ତଙ୍କର ବନ୍ଧୁ ହୋଇଥିବ। ତେଣୁକରି ମନେ ମନେ ଭାବିଲେ ଗଣପତି ଭଟ୍ଟ, କହିଲେ ନା, ବହୁତ ଦିନ ମୋ ଜୀବନର ଅର୍ଦ୍ଧାଧିକ ସମୟ ମୁଁ ମୋର ପରିବାରକୁ ଦେଲିଣି, ଏବେ ମୁଁ ମହାପ୍ରଭୁ ସେ ବ୍ରହ୍ମଙ୍କ ଦର୍ଶନରେ ଯିବି। ଏହା କହି ବ୍ରହ୍ମପୁରାଣ କିଛି ଆଉ ସାଙ୍ଗରେ ନେଲେନି, କେବଳ ଯେଉଁ ବ୍ରହ୍ମପୁରାଣରେ ସେ ମହାପ୍ରଭୁଙ୍କ ବିଷୟରେ ଜାଣିବାକୁ ପାଇଥିଲେ ବ୍ରହ୍ମଙ୍କ ବିଷୟରେ, ସେଇ ବ୍ରହ୍ମପୁରାଣ ଖଣ୍ଡିକ ଧରି ଚାଲିଲେ ଗଣପତି ଭଟ୍ଟ। ବାଟ ଜାଣିନାହାନ୍ତି କୁଆଡ଼େ ସେ ବାଟ, ପାଦେ ପାଦେ ଆଗେଇ ଆଗେଇ ଚାଲନ୍ତି, ବାଟରେ ଯାହା ମିଳିଲା ତାକୁ ଖାଆନ୍ତି। କେତେ ହିଁ ମାସ କେତେ ଦିନ ପଥରେ କଲାକ ଗମନ, ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ ବିତିଗଲା, ଚାଲିଥାନ୍ତି ସେମିତି ଚାଲିଥାନ୍ତି ଗଣପତି ଭଟ୍ଟ। ବ୍ରହ୍ମଙ୍କୁ ଦର୍ଶନ କରିବେ, ମୋକ୍ଷ ଲାଭ କରିବେ, ଭିକ୍ଷା ସେ ମାଗିଣ ଜିଅଇ, ନ ମିଳିଲେ ଉପବାସ ଥାଇ, ଭିକ୍ଷା ମାଗିକିରି ସେ ଯାହା ମିଳେ କେବଳ ଗୋଟିଏ ପେଟ ପାଇଁ, ଯାହା ମିଳେ ସେତିକି ମାଗନ୍ତି, ସେତିକି ଖାଆନ୍ତି, ତାଠାରୁ ଅଧିକା ମାଗନ୍ତି ନାହିଁ। କାହିଁ ମାଗିବେ? ନିଜର ପରା ସମସ୍ତ ଧନ ସମ୍ପତ୍ତି ପରିବାର ଛାଡ଼ି ଆସିଛନ୍ତି, ସେ କାହା ପାଇଁ ମାଗିବେ? ତେଣୁକରି ନିଜ ପେଟ ପାଇଁ ଯେତିକି ସେତିକି ମାଗନ୍ତି, ଯଦି ସେତିକି ବି ମିଳିଲାନି ସେଦିନ ସେ ଉପବାସରେ ରୁହନ୍ତି, ଯଦି ଭୋକ ଲାଗିଲା ତାହେଲେ ନଦୀର ଜଳ ଟିକେ ପିଅନ୍ତି, କୋମଳ ପତ୍ର ଖଣ୍ଡେ ଖାଇ ଦିଅନ୍ତି, ଏବଂ ମନେ ମନେ ସବୁବେଳେ ସେ ବ୍ରହ୍ମଙ୍କୁ ସ୍ମରଣ କରନ୍ତି, କହନ୍ତି ପ୍ରଭୁ ମୁଁ ଜାଣିନି ତୁମେ କେଉଁଠି ଅଛ, ତଥାପି ତୁମ ଦର୍ଶନରେ ଆସିଛି, ତୁମେ ମୋତେ ପ୍ରଭୁ ବାଟ ଦେଖାଅ। ଏମିତି କରି କରି ଆସି ସେ ପହଞ୍ଚିଲେ ଅଠର ନଳା ପାଖରେ, ବାଟ କଢ଼େଇଛନ୍ତି ମହାପ୍ରଭୁ, ନହେଲେ ସେ ତ ଅନ୍ୟ ଆଡ଼େ ପଳେଇଥାନ୍ତେ, କାହିଁକି ଆସିଲେ ଅଠର ନଳା ପାଖକୁ? ନା ସେଇଠାରେ ହିଁ ତ ମହାପ୍ରଭୁଙ୍କର ଆସିବା ବାଟ ହେଉଛି ଅଠର ନଳା, ମହାପ୍ରଭୁଙ୍କୁ ଦର୍ଶନ କରିବାର। ଜହି ପ୍ରବିଶ ହେଲେ ପ୍ରାଣୀ ଜମଦଣ୍ଡକୁ ଜାନ୍ତି ଜିଣି। ଏ ଅଠର ନଳାର ପୁଣି ମହାତ୍ମ୍ୟ, ସ୍ଥାନର ମହାତ୍ମ୍ୟ କ'ଣ ନା, ଜହିଁ ପ୍ରବେଶ ହେଲେ ପ୍ରାଣୀ ଜମଦଣ୍ଡକୁ ଜାନ୍ତି ଜିଣି। ଯେଉଁ ସ୍ଥାନରେ ପ୍ରାଣୀମାନେ ପ୍ରବେଶ କଲେ ଜମଦଣ୍ଡ ମଧ୍ୟ ତାଙ୍କୁ ପ୍ରାପ୍ତି ହୁଏ ନା, ଯେତେ ପାପ କରିଥାନ୍ତୁ ଯମଙ୍କର କିନ୍ତୁ ତା ମଧ୍ୟକୁ ପ୍ରବେଶ କରିବାର ନାହିଁ। ତେଣୁକରି ଯେହେତୁ ଯମ ପ୍ରବେଶ କରିବେନି, ସେ ଯମଦଣ୍ଡ କିପରି ଭୋଗ କରିବ? ସେ ଦିବ୍ୟ ସ୍ଥାନ ଗୋଟିଏ ଦେଖି ନିର୍ମଳ ହେଲା ଚର୍ମ ଆଖି ଗଣପତି ଭଟ୍ଟଙ୍କର। ସେ ଦିବ୍ୟ ଅଠର ନଳା ଏବଂ ତା ପରର ଯେଉଁ ଶ୍ରୀକ୍ଷେତ୍ରକୁ ଦର୍ଶନ କରି ତାଙ୍କର ଚର୍ମଚକ୍ଷୁ ପୂର୍ଣ୍ଣ ହେଲା। କହିଲେ ପ୍ରଭୁ ମୁଁ ଆସିଛି ତୁମକୁ ଦର୍ଶନ କରିବି, ମୁଁ ନିଶ୍ଚିତ ଭାବରେ ମୋ ମନରେ ଯାହା ମୁଁ ବାଞ୍ଛା ନେଇକି ଆସିଛି ତାହା ମୁଁ ପୂର୍ଣ୍ଣ କରିବି। ଗଣପତି ଭଟ୍ଟ ଅଠର ନଳାରେ ପହଞ୍ଚିଲେ ଏବଂ ମହାପ୍ରଭୁଙ୍କୁ ଧ୍ୟାନରେ ବସିଲେ। ଧ୍ୟାନସ୍ଥ ହେଲେ ଗଣପତି ଭଟ୍ଟ। ଯେତେବେଳେ ଧ୍ୟାନ ଭାଙ୍ଗିଲା ସେ ଦେଖିଲେ ଯେ ଶ୍ରୀକ୍ଷେତ୍ରରୁ ଭକ୍ତମାନେ ମହାପ୍ରସାଦ ସେବନ କରି ଏବଂ ସାଥିରେ ମଧ୍ୟ କିଛି ମହାପ୍ରସାଦ ଆଣି ଫେରୁଛନ୍ତି, ଆନନ୍ଦ ମନରେ ଆସୁଛନ୍ତି ଭକ୍ତଗଣ, ମନରେ ମହାପ୍ରଭୁଙ୍କର ନାମ ବି କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରି ଫେରୁଛନ୍ତି ଭକ୍ତଗଣ। ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଗଣପତି ଭଟ୍ଟ। କହିଲେ ତୁମେମାନେ କୁଆଡ଼େ ଯାଇଥିଲ, କେମିତି ଏତେ ଖୁସିରେ ଫେରୁଛ, କାହାଙ୍କୁ ଦର୍ଶନ କଲ ଯେ ମନ ଏତେ ଖୁସିରେ ଫେରୁଛ? କହୁଛନ୍ତି ଭକ୍ତମାନେ, ଆମ୍ଭେ ଯେ ଶ୍ରୀନୀ ଳକନ୍ଦରେ
ଯାଇନଥିଲୁ ଦର୍ଶନରେ ତହିଁ ରହିଣ ପାଞ୍ଚ ଦିନ ବ୍ରହ୍ମଙ୍କୁ କରିଣ ଦର୍ଶନ ମିଲାଣି ହୋଇ ଜେଝା ମତେ ତେଣୁ ଟୁଇତି ଆସୁ ଶ୍ରଦ୍ଧା ଚିତେ କହୁଛନ୍ତି ଆମେ ପାଞ୍ଚ ଦିନ ହବ ଶ୍ରୀକ୍ଷେତ୍ର ଯାଇଥିଲୁ ମହାପ୍ରଭୁଙ୍କୁ ଦର୍ଶନ କଲୁ ସେ ବ୍ରହ୍ମଙ୍କୁ ଦର୍ଶନ କଲୁ ଆଜି ମନ ଖୁସିରେ ଆମେ ଯିଏ ଯାହା ଘରକୁ ଫେରୁଛୁ ଭାବିଲେ ଗଣପତି ଭଟ୍ଟ କହିଲେ ବ୍ରହ୍ମ ପୁରାଣରେ ତ ବର୍ଣ୍ଣିତ ଅଛି ଯେ ଶ୍ରୀକ୍ଷେତ୍ରରେ ଯେ ବ୍ରହ୍ମ ରହୁଛନ୍ତି ଇଏ ଯଦି ବ୍ରହ୍ମ ତାହେଲେ ଜୀବ କାହିଁକି ତାଙ୍କ ସହିତ ଲୀନ ନ ହେଇ ଫେରି ଆସୁଛି ଭାବିଲେ ମୁଁ କ'ଣ କିଛି ଭୁଲ ଜାଗାକୁ ଚାଲି ଆସିଲି କି ଇଏ ତ ଯଦି ବ୍ରହ୍ମ ହେଇଥାନ୍ତେ ତାହେଲେ ତ ମୁକ୍ତି ସୁନିଶ୍ଚିତ ଏମାନେ ସ୍ୱଦେହରେ କିପରି ଫେରୁଛନ୍ତି ଭାବୁଛନ୍ତି ଗଣପତି ଭଟ୍ଟ କହିଲେ ମୁଁ ଏବେ କ'ଣ କରିବି ମୁଁ ଏବେ କୁଆଡ଼େ ଯିବି ଯାଉଛି ମୁଁ ବିଷ ଟିକିଏ ଖାଇଦେବି ଆଉ ତ ଘରକୁ ଫେରିବାର ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥରେ ଆସିଛି ଯଦି ସେ ଦର୍ଶନ ମୋର ପୂର୍ଣ୍ଣ ନହେଲା ଏ ଜୀବନ ମୋର ନିରର୍ଥକ ଏ ଜୀବନକୁ ମୁଁ ହାରିଦେବି ଏହା କହି ଫେରି ଆସୁଛନ୍ତି ଗଣପତି ଭଟ୍ଟ ସେ ତ ଭକ୍ତର ଭଗବାନ ଭକ୍ତର ଅନ୍ତର ମଧ୍ୟର ସମସ୍ତ କଥା ସେ ଜାଣିପାରନ୍ତି ବିପ୍ର ରୂପରେ ବା ବ୍ରାହ୍ମଣ ରୂପରେ ଆସି ଗଣପତି ଭଟ୍ଟଙ୍କ ସମ୍ମୁଖରେ ରହିଲେ ଉଭା ହେଲେ ତାଙ୍କୁ ପଚାରିଲେ ପୁଛନ୍ତି ବିପ୍ର ମୁଖ ଚାହିଁ ହର ସେ ବ୍ରହ୍ମାଣ୍ଡ ଗୋସାଇଁ କାହୁଁ ଅଇଲ ବିପ୍ରବର କିମ୍ପା ବସିଚ ଏଠାବର କହ କିଣିକି ଏବେ ଯିବ କିମ୍ପାଇଁ ମନେ ଦୁଃଖ ଭାବ କହୁଛନ୍ତି ହେ ବିପ୍ରବର କେଉଁଠୁ ତୁମେ ଆସିଛ କାହାକୁ ଦେଖା କରିବା ପାଇଁ ଆସିଛ ଏବେ କୁଆଡ଼େ ଏବେ ଯିବ ମୁଁ ତ ଦେଖୁଛି ତୁମ ମନରେ ଏତେ ମୁହଁରେ ଦୁଃଖ ମନରେ ଦୁଃଖ କାହିଁକି ଦୁଃଖ ସେ ଦୁଃଖର କାରଣ ମୋତେ କହିବ ବିପ୍ରବର ବ୍ରାହ୍ମଣଙ୍କ କଥା ଶୁଣି ଗଣପତି ଭଟ୍ଟ କହୁଛନ୍ତି ମୁଁ ବ୍ରହ୍ମ ପୁରାଣରେ ପଢ଼ିଲି ଯେ ବ୍ରହ୍ମ ନୀଳଗିରିରେ ଅବସ୍ଥାନ କରିଛନ୍ତି ଏବଂ ଯେଉଁ ବ୍ରହ୍ମଙ୍କ ଦର୍ଶନ ସାକ୍ଷାତ ମୁକ୍ତି ମିଳିଯାଏ ତାଙ୍କ ଦର୍ଶନରେ ଆସିଛି କିନ୍ତୁ ମୁଁ ଏବେ ଦେଖୁଛି ଇଏ ତ ସେ ବ୍ରହ୍ମ ନୁହନ୍ତି ବ୍ରାହ୍ମଣ ପଚାରୁଛନ୍ତି କେମିତି ତୁମେ ଜାଣିଲ ଯେ ସେ ବ୍ରହ୍ମ ନୁହନ୍ତି ବୋଲି ନା ସିଏ ଯଦି ପ୍ରକୃତରେ ବ୍ରହ୍ମ ହୋଇଥାନ୍ତେ ତାହେଲେ ସେ ଭକ୍ତଗଣ କ'ଣ ମୋକ୍ଷ ନ ପାଇ ଫେରି ଆସିଥାନ୍ତେ ସେ ତ ଫେରି ଆସୁଛନ୍ତି ହସିଲେ ବ୍ରାହ୍ମଣ ମହାପ୍ରଭୁଙ୍କ ରୂପରେ ଯେଉଁ ବ୍ରାହ୍ମଣ ଆସିଛନ୍ତି ସେ ହସିଲେ ହସିକିରି ଗଣପତି ଭଟ୍ଟଙ୍କୁ କହୁଛନ୍ତି ଯେ ଆତ୍ମା କଳ୍ପ ତରୁ ହରି ଯେ ଯାହା ମନି ବାଞ୍ଛା କରି ତାହାଙ୍କୁ ସେହି ଫଳ ଦେଇ ତେଣୁଟି ବାଞ୍ଛା ନିଧି ସେହି କହୁଛନ୍ତି ମହାପ୍ରଭୁ ଯେ ଗଣପତି ଭଟ୍ଟ ସେ ପରା ହେଉଛନ୍ତି ଯାହାଙ୍କୁ ଯେଉଁ ବ୍ରହ୍ମଙ୍କୁ ତୁମେ ଦର୍ଶନ କରିବା ପାଇଁ ଆସିଛ ସେ ପରା ହେଉଛନ୍ତି ବାଞ୍ଛା କଳ୍ପ ଦ୍ରୁମ ଯେ ମନର ଯେ ମନୁଷ୍ୟର ମନର ବାଞ୍ଛାକୁ ବି ଯେ ଜାଣିପାରନ୍ତି ଏବଂ ତାକୁ ଯେ ପୂର୍ଣ୍ଣ କରନ୍ତି ସେ ମହାପ୍ରଭୁ ଏମାନଙ୍କର ବାଞ୍ଛାକୁ ପୂରଣ କଲେ କାରଣ ଇଏ ନିଜ ମନରେ ଯାହା ଭାବନା ନେଇକି ଆସିଥିଲେ ଯାହା ଇଚ୍ଛା ନେଇକି ଆସିଥିଲେ ମହାପ୍ରଭୁ ତାକୁ ପୂର୍ଣ୍ଣ କରିଛନ୍ତି ଏବଂ ସେମାନେ ଘରକୁ ଏଇଥିପାଇଁ ଫେରି ଆସୁଛନ୍ତି କାରଣ ସେମାନେ ମୁଖ୍ୟ ଉଦ୍ଦେଶ୍ୟରେ ଆସିନାହାନ୍ତି କିନ୍ତୁ ତୁମେ ଯଦି ତୁମ ମନରେ ସେମିତି କିଛି ଭାବନା ନେଇକି ଆସିଥାଅ ତାହେଲେ ତୁମେ ତାଙ୍କ ପାଖକୁ ଯାଅ ଦେଖିବ ସେ ନିଶ୍ଚିତ ତୁମ କଥା ଶୁଣିବେ ତୁମର ମନସ୍କାମନା ସେ ନିଶ୍ଚିତ ପୂର୍ଣ୍ଣ କରିବେ ବ୍ରାହ୍ମଣଙ୍କ କଥା ଶୁଣି ଆଗକୁ ଚାଲିଲେ ଗଣପତି ଭଟ୍ଟ ବଡ଼ଦାଣ୍ଡରେ ପହଞ୍ଚିଲେ ଗଣପତି ଭଟ୍ଟ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି ଗଣପତି ଭଟ୍ଟ ଦେଖିଲେ ଦାରୁ ବ୍ରହ୍ମ ମୂର୍ତ୍ତି ମଣ୍ଡପେ ବିଜେ କରିଛନ୍ତି ନିରୋପିୟନା ଇଣ ଦେଲେ ଗଜବଦନ ନ ଦେଖିଲେ ଗଣପତି ଭଟ୍ଟ
ସିଏ ତ ହେଉଛନ୍ତି ଗଜାନନଙ୍କର, ସେ ହେଉଛନ୍ତି ଭକ୍ତ। ତେଣୁ ଆସିକି ଯେତେବେଳେ ସେ ସ୍ନାନ ମଣ୍ଡପକୁ ଅନେଇ ଦେଲେ ଏବଂ ଯେତେବେଳେ ସେ ଗଜାନନଙ୍କୁ ଦର୍ଶନ ନ କଲେ, ପୁଣି ଭାବିଲେ ଯେ ମୋତେ ବୋଧେ କିଏ ଠକୁଛି ଏବଂ ମୁଁ ତା ଠକାମିର ଶିକାର ହେଉଛି, ନହେଲେ ମୁଁ ଯାହାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ସେ ପ୍ରଭୁ ଯଦି ଏଠି ଥାନ୍ତେ, ସେ ତ ମୋତେ ଆଜି ଗଜପତି ବା ସେ ତ ମୋତେ ଆଜି ଗଜାନନ ବେଶରେ ସେ ମୋତେ ଆଜି ଦର୍ଶନ ଦେଇଥାନ୍ତେ, କାହିଁକି ଦର୍ଶନ ଦେଲେନି? ଅଭିମାନ ଆସିଲା ଗଣପତି ଭଟ୍ଟଙ୍କ ମନରେ। ଯେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ତାଙ୍କୁ ବି ସେ ପ୍ରଣାମ କଲେନି, ଫେରିଗଲେ, କହିଲେ ନା ଏବେ ହିଁ ମୁଁ ଫେରିଯିବି। କାରଣ ଭକ୍ତ ପାଖରେ ଅଭିମାନ ସବୁବେଳେ ଥାଏ। ଏ ଅଭିମାନ କେଉଁଠୁ ଆସେ? ନା ତା ଭକ୍ତିଭାବରୁ ଆସେ। ତେଣୁ ଗଣପତି ଭଟ୍ଟ ଫେରି ଯାଉଛନ୍ତି, ସହିପାରିଲେନି ଜଗନ୍ନାଥ। ମୁଦିରଥଙ୍କୁ କହିଲେ, ମୁଦିରଥ, ମୋର ଭକ୍ତ ଆସିଛି, ମହାନ ଭକ୍ତ ମୋର, ବହୁତ ଦୂରରୁ, କେତେ ପାଦ ସେ କେତେ ବାଟ ଚାଲି ଚାଲି ଆସିଲାଣି, ତୁମେ ଯାଅ, ସେ ଆଜି ଫେରି ଯାଉଛି, ତାକୁ ଡାକି ଆଣିବ, ତାକୁ କହିବ ମୋତେ ସେ ନିରିଖେଇକିରି ଦେଖିବ, ଯଦି ସେ ମୋତେ ତାର ଅନ୍ତର୍ଚକ୍ଷୁରେ ମୋତେ ଦେଖିବାକୁ ଚାହିଁବ, ସେ ମୋତେ ନିଶ୍ଚୟ ତାର ଇଷ୍ଟ ଦେବ ରୂପେ ଦେଖିବାକୁ ପାଇବ। ମୁଦିରଥ ଗଲେ, ଗଣପତି ଭଟ୍ଟଙ୍କୁ କହିଲେ, ବିପ୍ରବର, ଆପଣ କୁଆଡ଼େ ଆସିଥିଲେ ଏବଂ ଯାହାଙ୍କ ଦର୍ଶନରେ ଆସିଥିଲେ ତାଙ୍କୁ ଦର୍ଶନ ନକରି କାହିଁକି ଫେରି ଯାଉଛନ୍ତି? କହୁଛନ୍ତି ଗଣପତି ଭଟ୍ଟ, କେତେ ଲୋକ ତମେମାନେ ମୋତେ ଠକିଲଣି, ଆଉ କେତେ ବା ମୋତେ ଠକିବ, ମୁଁ ଯାହାଙ୍କ ଦର୍ଶନରେ ଆସିଥିଲି ମୁଁ ତାଙ୍କୁ ତ ଦେଖିବାକୁ ପାଉନି, ମୁଁ ଆଉ କ'ଣ ଦେଖିବି? ଅଠର ନଳା ପାଖରେ ଜଣେ ବ୍ରାହ୍ମଣ କହିଲେ, ତୁମେ ଯାଅ ସିଂହଦ୍ୱାରରେ ଦର୍ଶନ କରିବ, ପୁଣି ତୁମେ ଏଠି ଆସି କହୁଛ ଯେ ମୁଁ ତାଙ୍କୁ ନିରିଖେଇକି ଦେଖିବି, ତାହେଲେ ଦର୍ଶନ କରିବି, କିନ୍ତୁ ମୁଁ ତ କାହିଁ ଦେଖିବାକୁ ପାଉନି, ମୁଁ କାହାକୁ ଦେଖିବି? ମୁଁ ତ ମୋର ଗଜାନନଙ୍କୁ ଦେଖିବାକୁ ଆସିଛି, ଯାହାଙ୍କ ଦର୍ଶନରେ ମୋର ସମସ୍ତ ଦୁଃଖ ଦୂରୀଭୂତ ହେବ ଏବଂ ମୁଁ ଚରମ ଆନନ୍ଦ ପ୍ରାପ୍ତି ପୂର୍ବକ ମୁଁ ମୋକ୍ଷ ପ୍ରାପ୍ତି କରିବି, ସେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଚାହେଁ। ଏହା କହି ଗଣପତି ଭଟ୍ଟ ଫେରୁଛନ୍ତି ଏବଂ ତାଙ୍କୁ ମୁଦିରଥ ଅଟକେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ମୁଦିରଥ, ନିଶ୍ଚଳ କରି ତୋ ନୟନ, ଯାହା ଦିଶିବେ ଗଜାନନ, ଏଥେ ସଂଶୟ କିଛି ନାହିଁ, ବୋଲିଣ ନେଲା ଲେଉଟାଇ। କହିଲେ, ତୁ ମନକୁ ନିଶ୍ଚିତ କରିକିରି ଦେଖେ, ସେ ଗଜାନନ ତୋର ଯେ ଇଷ୍ଟ, ତତେ ସେ ନିଶ୍ଚିତ ଭାବେ ଦର୍ଶନ ଦେବେ। ଏହା କହି ବହୁତ ବୁଝେଇ ଗଣପତି ଭଟ୍ଟଙ୍କୁ ଫେରେଇ ନେଲେ ମୁଦିରଥ। ଗଣପତି ଭଟ୍ଟ ଗଲେ, ଟିକେ ନିରିଖେଇକି ଯେତେବେଳେ ଚାହିଁଲେ ସେ ମହାପ୍ରଭୁଙ୍କୁ, ସେ କ'ଣ ଦେଖିଲେ? ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବିୟ ଛଇ ଥୋର ହସ୍ତ ଶୋଭାଦି ସଇ ଏକଦନ୍ତ, ଅଦ୍ଭୁତ ବିଶ୍ୱ ରୂପ ହୋଇ ଭୃତ୍ୟକୁ ଡାକୁ ଛନ୍ତି ହରି। ଗଣପତି ଭଟ୍ଟ ଦେଖିଲେ, ଯାହାଙ୍କ ଦର୍ଶନ ପାଇଁ ଆସିଥିଲେ ଇଏ ତ ହେଉଛନ୍ତି ସେହି। କ'ଣ ସେ ଦେଖିଲେ? ନା ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଗଜାନନ ରୂପରେ ମହାପ୍ରଭୁ ସ୍ନାନ ମଣ୍ଡପରେ ଉପବେଶନ କରିଛନ୍ତି। ଲମ୍ବି ଅଛଇ ଥୋର ହସ୍ତ, ଆମେ ଯାହାକୁ କହୁ ଶୁଣ୍ଢ ବୋଲି, ସେ ଥୋର ହସ୍ତ ଲମ୍ବିଛି, ଶୋଭା ଦିଶଇ ଏକ ଦନ୍ତ, ଯେ ହେଉଛନ୍ତି ଏକ ଦନ୍ତ, ଗଣେଶ ହେଉଛନ୍ତି ଏକ ଦନ୍ତ, କିନ୍ତୁ ହାତୀ ହେଉଛି ଦୁଇ ଦନ୍ତ ବିଶିଷ୍ଟ, ଗଜାନନ କିନ୍ତୁ ଏକ ଦନ୍ତ ବିଶିଷ୍ଟ। ସେ ଏକ ଦନ୍ତ ବିଶିଷ୍ଟ ଗଜାନନଙ୍କୁ ଦର୍ଶନ କରି ଗଣପତି ଭଟ୍ଟ କୃତ୍ୟ କୃତ୍ୟ ହେଇଯାଉଛନ୍ତି। କହୁଛନ୍ତି, ପ୍ରଭୁ ସତରେ ମୋର ବାଞ୍ଛା ତୁମେ ପୂର୍ଣ୍ଣ କଲ, ତୁମେ ହେଉଛ ବାଞ୍ଛା କଳ୍ପଦ୍ରୁମ, ତାହା ଶୁଣିନ ମହାଜତି, ବୋଲେ ନମସ୍ତେ ଗଣପତି। ସେ ଗଣପତିଙ୍କୁ ସେ ସ୍ମରଣ କରିବାରେ ଲାଗିଲେ, ଗଣେଶଙ୍କର ସେ ସ୍ତୁତି କରିବାକୁ କହିଲେ ଲାଗିଲେ, ନମୋ ନମସ୍ତେ ଗଜାନନ, ନମସ୍ତେ କପି ଳବଦନ, ନମସ୍ତେ ଦାରୁ ବ୍ରହ୍ମରାଶି
नमो नमस्ते विश्ववासी। कहुछंती गणपति भट्ट, कहुछंती प्रभु आपणंक मु गजानन बेसरे देखिली, मोर चर्म नेत्र आजि पवित्र हला, जेहेतु आपण ए क्षेत्र रे अवस्थान करिछंती, ए क्षेत्र मध्य आजि पवित्र हला, धन्य ए क्षेत्र, धन्य एहार विश्ववासी समस्ते धन्य प्रभु। मु गोटिए अनुरोध करिबे प्रभु, रखिबे आपण प्रभु मोर से अनुरोध टिकु। कहुछंती गणपति भट्ट, मंद मंद हसिले जगन्नाथ, कहिले कह गणपति भट्ट, तू एते कष्टरे आसीचु, मोर रूप को भी तुमर ब्रह्म रूप को भी तू दर्शन करि सारिलुणि, जहा इच्छा तोर कह, मु निश्चित भावरे ता पूर्ण करिबि। कहुछंती गणपति भट्ट, आज उए देव स्नान जात जेबे होइब जगन्नाथ केवल हस्ते विष हो विजे करिब भावग्राही। कहुछंती प्रभु, जेबे भी आपणकर देवस्नान व्रत हेब, जेबे भी आपणकर देवस्नान जात हेब, प्रथमे आपण से 108 जलरे स्नान करिबे, तापरे जो बेस आपण हेबे भक्तंक पाई, से बेस टिकि तु किंतु आपण हाथी बेस हेबे, जो बेसरे मते आज आपण दर्शन देले, सेई बेसरे सबु समस्त भक्तंक आपण दर्शन देबे। प्रभु गोटिए अनुरोध, केवल वर्षटिए नुहे, जुग जुग काल काल पर्यंत मोरे कथा आपण रखिबे, मते आपण एही बर दियंतु। कहिले जगन्नाथ, ठीक अछि, तथास्तु, तु मोर भक्त, परम भक्त, तु आसीचु कर्णाटक देशरु मते दर्शन करिबा पाई, तेणु करि तोरे इच्छा को मुनिश्चित पूर्ण करिबी। महाप्रभुंक ठारु सुणी महाप्रभुंकर से पाद पद्म तले शरण नेले गणपति भट्ट। से शरण कण, खाली शरण थिला, जहा सिए मनरे बांछा करी आसीथिले मुख्य, सेई मुख्य थिला से केवल जे हाथी बेस देखिकी तांकर मुख्य प्राप्ति हेला, एहा जुग जुग पर्यंत रहिला। एतेक कही पादे पड़ी उठिले शिर कर जोड़ी, ब्रह्म स्वरूप करी ध्यान तक्षणे छाड़िला जीवन। झटक विद्यु प्राय दिशी ब्रह्म लोकरे गला मिशी, समस्ते जय जय कले प्रभुंक सेवारे लागिले। एमती महाप्रभुंकर से गजाननंकर गुण कीर्तन करी गणपति भट्ट महाप्रभुंक पाद पद्मरे लुटिगले, लुटिगले जे सबुदिन पाई, से लुटिगले से पाद पद्मरे मुख्य पाइगले। तांकर जो दिव्य आत्मा विद्युत प्राय जाई अंतरिक्ष रे मिसिगला, महाप्रभुंकर से चरण तले जाई लीन होइगला से आत्मा। भक्त माने जय जयकार कले। तेणु ये होचे भक्तर कथा, जो भक्तर महिमा को केही भी ब्रह्मादि देव नर किन्नर केही भी जानी पारिबेनी। भक्त एवं भगवानंकर अर्थना प्रेमी प्रेमास्पद अभिन्न भाव से सहजे बुझई नाही कि। तेणु प्रेमी आउ प्रेमास्पद का भितरर जो भाव ताको सहजे केही बुझि पारिबे नाही। तेणु करे सबुबेले महाप्रभु गोटिए कथा कहिछंती, भक्तंकु न करिब सान भक्त द्वितीय भगवान, सुण सुमन हेतु देई ए दाढ़ भक्ति अटई, एथे निर्मल जार हृदय निश्चे लभिब मुक्ति पद। तेणु भक्तंकु केबे तुमे सान बोली भाविबनी, ए भक्त सबुबेले महान, काले काले जुगे जुगे भक्तर महिमा भक्तर गुण ए समग्र संसार गान करुछि। तेणु आजिर ए पूत पवित्र अवसर रे आमे गणपति भट्टंक विषयरे श्रवण करि निहाति भावरे मंत्रमुग्ध हेले। आजिर त समय होइ जाइछि, आजिर ए कार्यक्रम को एइठी विश्राम देबा। जय जगन्नाथ, जय जगन्नाथ, जय जगन्नाथ।